ବାଡ଼ିରେ କାମ କରନ୍ତି, ମାଙ୍କୁ ରୋଷେଇରେ ସାହାଯ୍ୟ କରନ୍ତି। ତାଙ୍କ ପାଇଁ ପରିବାର, ପଡ଼ିଶା ସମସ୍ତେ ଖୁସି। ଖୁସି ବି ହେବା କଥା। ଆଜି ଆମେ ଆପଣଙ୍କୁ ନେଇ ଯାଉଛୁ ପ୍ରକାଶଙ୍କ ଦୁନିଆକୁ, ଯେଉଁଠି ଦୁଃଖ ସଂଘର୍ଷ ଅଛି ଆଉ ତାକୁ କେମିତି ପାର କରିହୁଏ ତାର କାହାଣୀ ବି ଅଛି। ଏ ହେଉଛନ୍ତି ମାଲକାନଗିରି ଦୁରାଗୁଡ଼ା ଗାଁର ପ୍ରକାଶ କୁମାର ବିଷୋଇ। ୟୁଟ୍ୟୁବରୁ ପାଠ ପଢ଼ି ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି। ସର୍ବଭାରତୀୟ ସ୍ତରରେ ରାଙ୍କ 3000। ଆଇଆଇଟି ପାଇଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରୁ ଆଣିଲେ, କୋଚିଂ ଫୋଚିଂ କିଛି ନାହିଁ ନାହିଁ। ପିଲାମାନେ ବହୁତ ଦିଲ୍ଲୀ ଫିଲି ଯାଇକି ଭୁବନେଶ୍ୱର ଯାଇକି କୋଚିଂ ନେଉଛନ୍ତି, ମୋତେ ବି କହୁଥିଲେ କୋଚିଂ ନେବା କହୁଥିଲେ, ବଟ୍ ପଇସା ନାହିଁ, ପଇସା ଅଭାବ ଯୋଗୁଁ। ତା'ପରେ ମୁଁ ୟୁଟ୍ୟୁବରେ ଷ୍ଟାର୍ଟ କଲି, ପଢ଼ାପଢ଼ି ୟୁଟ୍ୟୁବରେ ଷ୍ଟାର୍ଟ କଲି। ଦେନ୍ ୟୁଟ୍ୟୁବରୁ ଷ୍ଟାର୍ଟ କରିକି ତା'ପରେ ମୁଁ ସେଇଠି ଷ୍ଟାର୍ଟ କରିକି ତା'ପରେ ଏକ୍ଜାମ୍ଟା ହେଲା, ଫେବୃଆରୀ 11 ହେଇଥିଲା। ପୁରା ଏକ୍ଜାମ୍ ପୁରା ଟପ୍ ହେଇଥିଲା, ପୁରା କୋଶ୍ଚିନ୍ଟା ପୁରା ଟପ୍ ହେଇଥିଲା, ଯେହେତୁ ମୁଁ ଏତେ ପଢ଼ିଥିଲି, ଏତେ ପରିଶ୍ରମ କରିଥିଲି। ତା'ପରେ ମୁଁ ଭାବିଲି ଏତେ ପରିଶ୍ରମ କରିକି ହେଲେ ବି ଏକ୍ଜାମ୍ଟା ମୁଁ କ୍ୱାଲିଫାଏ କରିପାରିବିନି, ଯେଉଁଟା ସେ ଯେମିତି ଭାବିଥିଲି ମୁଁ। ତା'ପରେ ମୁଁ ଗଲି, ତା'ପରେ ଯେହେତୁ ଏବେ ମାର୍ଚ୍ଚ 22 ରେଜଲ୍ଟ ବାହାରିଲା, ତା'ପରେ 22 ରେଜଲ୍ଟ ବାହାରିଲା ମୁଁ ଦେଖିନି ରେଜଲ୍ଟଟା, ହେଲା କି। ତା'ପରେ ମୁଁ ତ କ୍ୱାଲିଫାଏ ହେବିନି, ରେଜଲ୍ଟଟା ଦେଖିବିନି, ମୁଣ୍ଡ ମଡ଼ମାଇ କରିବି ଏଗେନ୍। ମୋର UPSC ଏକ୍ଜାମ୍ଟା ଅଛି ନେକ୍ସଟ ଟାଇମ୍, ତା'ପରେ ମୁଁ ମୁଣ୍ଡ ଅଫ୍ କରିବିନି, ତା ପଢ଼ାପଢ଼ି ପାଇଁ ଏଗେନ୍ ଆଉ ଥରେ ଆଇଆଇଟି ଦେବି, ଷ୍ଟାର୍ଟ କରିବି। ତେଣୁ ମୋ ସାଙ୍ଗଟା ରେଜଲ୍ଟ ଦେଖିଲା, ଦେଖିକି ମୋତେ ସନ୍ଧ୍ୟାରେ ମୋତେ ମେସେଜ୍ କରୁଛି, ତ କଲ୍ କରୁଛି, ଭାଇ ତୋର କ୍ୱାଲିଫାଏ ହେଇଯାଇଛି, ଅଲ୍ ଇଣ୍ଡିଆ ରେଙ୍କ୍ରେ ଅଛୁ, ତୋର ବେଷ୍ଟ ରେଙ୍କ୍ 1 ଆଇଆଇଟି ଅଛି, ତୁ ସେଇଠି ପାଇଯିବୁ ସେଇଠି କହିଲେ ମୋତେ। ତା'ପରେ ସାର୍, ତା'ପରେ ମୁଁ କଲ୍ କଲି, ହଁ ସାର୍ ବି ଖୁସି ହେଲେ। ଦେଖନ୍ତୁ, ସିଏ ଛୋଟିଆ ବେଳେ ଏମିତି ପାଠ ପଢ଼ୁଥିଲା, ପୁଣି ସେ ମୁଁ ତ ଆମ ମ୍ୟାଡ଼ାମ୍ କହିଛନ୍ତି, ମୁଁ ଶୁଣୁଛି, ସେଇଟା ଦେହରେ ମଶା ବସୁଥିବ, ପାଠରେ ତା'ର ଧ୍ୟାନ ଥିବ, ମଶା କାମୁଡ଼ୁଥିଲେ ମଧ୍ୟ ସିଏ ପାଠ ପ୍ରତି ଏତେ ତା'ର ମାନେ ନିଶା ଭଳିଆ ଗୋଟେ ଲାଗିଥିଲା, ଯଦ୍ୱାରା ଆଜି ସିଏ ତା'ର ବ୍ରାଇଟ୍ ଫ୍ୟୁଚର୍ ସେ ତିଆରି କରିପାରିଛି ତା ଭବିଷ୍ୟତ ପାଇଁ, ଏବଂ ଆମ ଜିଲ୍ଲାର ଇଏ ବୋଧେ ମୁଁ ଭାବୁଛି ବହୁତ କିଛି ଡେଭଲପ୍ କରିବ। ମୁଁ ଚାହୁଁଛି ଆଇଏଏସ୍ ଅଫିସର ପାଇଁ କରିବା ପାଇଁ ଆକୁ, ପୁଣି IPPS ପାଇଁ ମୁଁ ଆ ପାଇଁ ଆଗକୁ ଚିନ୍ତାଧାରା ନେଇକି ଆକୁ ମୁଁ ନିଶ୍ଚୟ ଆଗକୁ ବଢ଼େଇବି। ଖୁସିରେ ମିଠା ବଣ୍ଟା ଚାଲିଛି, ଆଶା ନୂଆ ସ୍ୱପ୍ନର ରୂପ ନେଉଛି। ରୋଗାଗ୍ରସ୍ତ ବାପା, ମାନସିକ ରୋଗରେ ପୀଡ଼ିତ ମା, ସବୁ ବାଧା କିନ୍ତୁ ପାଠ ଆଉ ପ୍ରକାଶ ଭିତରେ ଆସିପାରିନି। ନିଜ ଗାଁ UP ସ୍କୁଲ, ତାପରେ ଗଙ୍ଗଲାରେ ଥିବା ଉଚ୍ଚ ବିଦ୍ୟାଳୟ, 2016 ଦଶମ ପରୀକ୍ଷାରେ 70% ମାର୍କ, ଯୁକ୍ତ 2 65 ଓ ଯୁକ୍ତ 3 95% ମାର୍କ। ଗଣିତ ଅଧ୍ୟାପିକା କଲ୍ୟାଣୀ ପୃଷ୍ଟି ୟୁଟ୍ୟୁବରୁ ଦେଖି ପଢ଼ିବା ପାଇଁ ପ୍ରେରଣା ଦେଲେ, ଆଉ ତାପରେ ଲେଖା ହୋଇଥିଲା ସଫଳତାର ଏହି କାହାଣୀ। ତ ମୁଁ ତାକୁ ସାନବେଳରୁ ଜାଣିଛି, ବହୁତ ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି, ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି ସେଥିପାଇଁ ଆମେ ବହୁତ ଖୁସି। ତାଙ୍କର ଘରର ଚଳନୀ ବି ବହୁତ ଆର୍ଥିକ ଅନଟନରେ ଚଳୁଛନ୍ତି, ତ ସିଏ ଆଗକୁ ବଢ଼ିବା ପାଇଁ ହେଲେ ସରକାରଙ୍କ ସହାୟତା ନିଶ୍ଚୟ ଆମେ ଲୋଡ଼ୁଛୁ। ତ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ଯାହାଫଳରେ ସିଏ ତା'ର ବ୍ରାଇଟ୍ ଫ୍ୟୁଚର୍ ଗଢ଼ିପାରିବ। ଆଜି IIT ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିବାର ଗୋଟେ ସୁବିଧା ପାଇଲା ପ୍ରକାଶ, ଏଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଆଶାବାଦୀ ଯେ ଭବିଷ୍ୟତରେ ଆମର ଏଇ ଏରିଆର, ଏଇ ଆମ ଗାଁର କି ଆମ ଜିଲ୍ଲାର ଗୋଟେ ଉଚ୍ଚ ପଦାଧିକାରୀ ହୋଇ ଲୋକଙ୍କର ସେବା କରିପାରିବ। ତ ସରକାରକୁ ନିବେଦନ କି ପ୍ରକାଶ କୁମାର ବିଷୋଇଙ୍କୁ ସରକାର ତରଫରୁ ଆର୍ଥିକ ସହଯୋଗ ଯୋଗାଇଲେ ସେ ଆଗକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ି ଆମ ଏରିଆର, ଆମ ଜାତିର, ଆମ ଜିଲ୍ଲାର ଗୋଟେ ଗର୍ବର କରି ରଖିପାରିବ। ପ୍ରକାଶଙ୍କ ଆଲୁଅ ତାଙ୍କ ଗାଁରେ ପଡ଼ିବ, ସେ ଆଗକୁ ଯିବେ, ସେମାନଙ୍କ ଗାଁ ବି ଆଗକୁ ଯିବ, ଆଗକୁ ସେ ଜିଲ୍ଲା ପାଇଁ, ରାଜ୍ୟ ପାଇଁ କିଛି କରି ଦେଖାଇବେ, ଏମିତି ଆଶା ଏବେ ପ୍ରକାଶଙ୍କଠୁ। କିନ୍ତୁ ଏହାରି ଭିତରେ ଉଚ୍ଚ ଶିକ୍ଷା ପାଇଁ ଅର୍ଥର ଅଭାବ ସ୍ୱପ୍ନକୁ ଉଡ଼ାଣ ନେବାକୁ ରୋକୁଛି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।